ଯଦି ଆପଣମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ଖାସ୍ କରି ଚିକେନ୍, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ମସଲା ସେମ୍, କିନ୍ତୁ ପ୍ରୋସେସ୍ ଅଲଗା। ତ ଏଇ ଉପାୟରେ ବନାନ୍ତୁ ଚିକେନ୍ ଝୋଳ। ନମସ୍କାର ସାଙ୍ଗମାନେ, ମାଇ ଭିଲେଜ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଷ୍ଟ ମୁଁ ନେଇଥିଲି ଚିକେନ୍, ଆଉ ତାପରେ ନେଇଥିଲି ଆଳୁ, ତାପରେ ନେଇଥିଲି 5ଟା ପିଆଜ ଆଉ ରସୁଣ 3ଟା, ଆଉ ନେଇଥିଲି ଗୋଟେ ଛତା ଅଦା ଖଣ୍ଡ, ଆଉ ତାପରେ ନେଇଯାଇଥିଲି 10-12ଟା ଶୁଖିଲା ଲଙ୍କା। ଆଉ ମସଲା ଭିତରେ ନେଇଯାଇଥିଲି ଏଇଠି ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ତ ଫାଷ୍ଟ ମୁଁ ଏଇଠି ମୁଁ ଚିକେନ୍କୁ ଭଲ ଭାବରେ ଧୋଇକି ନେଇ ଆସିଥିଲି। ମୁଁ ଏଇଠି ଛୋଟ ଛୋଟ ପିସ୍ କରିକି କାଟିକି ନେଇ ଆସିଛି। ଆପଣମାନେ ଚାହିଁଲେ ବଡ଼ ପିସ୍ ବି ରଖିପାରିବେ। ବଡ଼ ଆପଣମାନଙ୍କୁ ଯଦି ପସନ୍ଦ, ତ ଆପଣମାନେ ବଡ଼ ରଖିପାରିବେ। ଆଉ ତାପରେ ମୁଁ ଏଇଠି ଫାଷ୍ଟ ଦେଇ ଦେଇଥିଲି ହଳଦୀ ଆଉ ଲୁଣ। ଦେଇ ସାରିଲା ପରେ ଏମିତି ମୁଁ ଭଲ ଭାବରେ ତାକୁ ହାତରେ ଗୋଳେଇ ଦେଇଥିଲି। ଆପଣମାନଙ୍କୁ ଯଦି ମସଲା ପସନ୍ଦ, ଆପଣମାନେ ମସଲା ବି ଗୋଳେଇ ପାରିବେ। ଆଉ ତାପରେ ଆଇଁଷ ନ ଲାଗିବା ପାଇଁ ମୁଁ ଏଇଠି ଦେଇ ଦେଇଥିଲି ଅଳ୍ପ କିଛି ସୋରିଷ ତେଲ। ଅଳ୍ପ କିଛି ସୋରିଷ ତେଲ ଦେଇ ସାରିଲା ପରେ ଏଇଠି ମୁଁ ତାକୁ ଛାଡ଼ି ଦେଇଥିଲି 5 ମିନିଟ୍ ରେଷ୍ଟରେ। ଆଉ ତାପରେ ମୁଁ ଏଇଠି ଚୁଲିକି ଲଗେଇକି କଡ଼େଇ ବସେଇ, କଡ଼େଇ ଭଲସେ ଗରମ ହେଇସାରିଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ଅଳ୍ପ ସୋରିଷ ତେଲ। ଅଳ୍ପ ସୋରିଷ ତେଲ ପକାଇ ଦେଇ ସାରିଲା ପରେ ମୁଁ କାଟିକି ରଖିଥିବା ଆଳୁ ଏଇଠି ପକାଇ ଦେଇଛି, କାହିଁକିନା ଆଳୁ ଆମ ସମସ୍ତଙ୍କୁ ଖାଇବା ପାଇଁ ଟିକେ ଆଇଁଷ ତରକାରୀରେ ପସନ୍ଦ ଲାଗେ। ଆପଣମାନଙ୍କୁ ଯଦି ଆଇଁଷ ତରକାରୀରେ ଆଳୁ ପସନ୍ଦ ଲାଗେ, ତ ମୋତେ ଟିକେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ତାପରେ ମୁଁ ଏଇଠି ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଆଉ ଦେଇ ଦେଇଥିଲି ଗୋଟେ ଚାମଚ ହଳଦୀ, କାହିଁକିନା ଲୁଣଟା ପକାଇଲେ ଟିକେ ସମୟ ଲାଗିବନି ବହୁତ ସମୟ ସିଝିବା ପାଇଁ ଆଉ ଜଲ୍ଦି ସିଝିଯିବ, ଆଉ ହଳଦୀଟା ପକାଇଲେ କଲର୍ ଟିକେ ଅଧିକ ବହୁତ ସୁନ୍ଦର ଦେଖାଯିବ। ଆଉ ତାପରେ ମୁଁ ଏଇଠି ଆଳୁଟା ଭାଜି ଦେଇ ସାରିଲା ପରେ ତାକୁ 5 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ, ଭାଜି ହେଇଯିବା ପାଇଁ। ଏଇଠି ଦେଖନ୍ତୁ, ମୋର ଆଳୁଟା ବଢ଼ିଆ ସେ ଭାଜି ହେଇଗଲାଣି ଆଉ କଲର୍ ବି ତା'ର ବହୁତ ବଢ଼ିଆ ଆସିଛି। ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଟିକେ ଭାଜି ନେବେ, ତ ଝୋଳରେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ତାପରେ ଏଇଠି ମୁଁ କାଢ଼ି ନେଇଛି ଗୋଟେ କଂସାକୁ। ଆପଣମାନେ ଚାହିଁଲେ ଗୋଟେ ଷ୍ଟିଲ୍ କଂସାକୁ ବି କାଢ଼ିପାରିବେ, ଷ୍ଟିଲ୍ ଜାଲିକୁ। ଆଉ ତାପରେ ଆଳୁ କାଢ଼ି ଦେଇ ସାରିଲା ପରେ ସେ ସେମ୍ କଡ଼େଇରେ ଆଉ ଟିକେ 200 ଗ୍ରାମର ତେଲ ପକାଇ ଦେଇ ସାରିଲା ପରେ ମୁଁ କାଟିକି ରଖିଥିବା ରସୁଣ ଆଉ ଲଙ୍କାକୁ ସେଥିରେ ପକାଇ ଦେଇକି କିଛି ସମୟ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏଇଠି ମୁଁ କାଟିକି ରଖିଥିବା ଲଙ୍କା ଆଉ ରସୁଣକୁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜିଦେବି। ମୁଁ ଫାଷ୍ଟରୁ କହିଥିଲି, ମସଲା ସେମ୍ କିନ୍ତୁ ପ୍ରୋସେସ୍ ଅଲଗା ରହିବ। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି, କାହିଁକିନା ବେଶୀ ଭାଜିଲେ ଲଙ୍କା ଆଉ ରସୁଣ ପୋଡ଼ିଯିବ। ଆଉ ତାପରେ ସେଇଠି ମୁଁ କାଟିକି ରଖିଥିଲି 5ଟା ପିଆଜ ଏମିତି ମିଡ଼ିୟମ୍ ସାଇଜ୍ର। ତାପରେ ଏଇଠି ମୁଁ ପିଆଜ ପକାଇ ଦେଇକି ପିଆଜକୁ ଟିକେ ଭଲ ଭାବରେ ଭାଜିଦେବି। ଅଳ୍ପ ଆଞ୍ଚରେ, ସ୍ଲିମ୍ ଆଞ୍ଚରେ ପିଆଜକୁ ଭାଜିବା, ନହେଲେ ପିଆଜ ପୋଡ଼ିଯିବ। ଏଠି ଆମେ ପିଆଜକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ମୁଁ ରଖିଥିଲି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ। ଏଠି ମୁଁ ପକାଇ ଦେଇଛି କିଛି ଗୋଟା ମସଲା। ଆପଣମାନେ ଭାବୁଥିବେ, ମୁଁ ଗୋଟା ମସଲା ତେଲରେ ନ ପକାଇକି ପିଆଜରେ କାହିଁକି ଭାଜୁଛି? କାହିଁକିନା ତେଲରେ ପକାଇଲେ ସେଇଟା ମସଲାଟା ପୋଡ଼ିଯିବ ଗୋଟା ମସଲା, ଆଉ ପିଆଜରେ ପକାଇଲେ ତା ସ୍ମେଲ୍ଟା ରହିବ। ଆଉ ତାପରେ ମୁଁ ଏଇଠି ଦେଇଦେଇଛି 2ଟା ମିଡ଼ିୟମ୍ ସାଇଜ୍ର ତେଜପତ୍ର। ଦେଖିବେ, ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖିପାରୁଥିବେ, ମୋର ପିଆଜଟା ହେଇଗଲାଣି। ଆଉ ତାପରେ ମୁଁ ଏଇଠି ରଖିଥିଲି ଅଦା, ରସୁଣ, ଜିରାର ପେଷ୍ଟ, ଏଇଠି ମୁଁ ଦେଇଦେଇଛି। ଦେଇ ସାରିଲା ପରେ ଟିକେ ମସଲାଟାକୁ ଭଲସେ କଷିଦେବା, କାହିଁକିନା ମସଲାଟା ଭଲସେ ନ କଷିଲେ, ଚିକେନରେ ମସଲା କଷାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଠି ଫାଷ୍ଟ ମସଲାଟାକୁ ମୁଁ ବହୁତ ଭଲ ଭାବରେ କଷି ଦେଇଛି। କଷି ଦେଇ ସାରିଲା ପରେ ସେଥିରେ ମୁଁ ପକାଇବି ଘରୋଇ ମସଲା। ଦୋକାନ ମସଲା କିଛି ବି ଆମେ ଏଇଠି ୟୁଜ୍ କରିବାନି, ଘରୋଇ ମସଲା କେବଳ ଏଇଠି ଆମେ ପକାଇବା। ଏଇଠି ମୁଁ ଘରେ ଗୁଣ୍ଡ କରିକି ରଖିଥିଲି ହଳଦୀ। ହଳଦୀ ଦେଇ ଦେଇଥିଲି ଗୋଟେ ଚାମଚ। ଆଉ ଏଇଠି ବନେଇକି ରଖିଥିଲି ମୁଁ ଘରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲି ଗୋଟେ ଚାମଚ, ଆଉ ହାଫ୍ ଚାମଚ ଦେଇଥିଲି ଧନିଆ ଗୁଣ୍ଡ, ଆଉ ଦେଇଥିଲି ହାଫ୍ ଚାମଚ ଲୁଣ, କାହିଁକିନା ଆଗରେ ବି ମୁଁ ଲୁଣ ଗୋଳେଇଲା ବେଳେ ଚିକେନରେ ଲୁଣ ପକାଇଥିଲି। ଆଉ ତାପରେ ମୁଁ ଏଠି ସବୁ ମସଲା ପକାଇ ଦେଇ ସାରିଲା ପରେ ଏମିତି ମସଲାଟାକୁ ଭଲ ଭାବରେ କଷିଦେବି, କାହିଁକିନା ଚିକେନରେ ମସଲା କଷିବାଟା ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ଏଇଠି ଦେଖନ୍ତୁ, ମୋର ମସଲାର ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଆଉ ତାପରେ ମୁଁ ସେଇଠି ରଖିଥିଲି ଗୋଟେ କାଟିକି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ପକାଇ ଦେଇ ସାରିଲା ପରେ ସେଥିରେ ଦେଇଥିଲି ଅଳ୍ପ କିଛି ପାଣି। ଅଳ୍ପ କିଛି ପାଣି ଦେଇ ଦେଇ ସାରିଲା ପରେ ଏମିତି ମୁଁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ ମସଲା କଷି ହେଇଗଲାଣି। ତାପରେ ସେଥିରେ ଦେଇ ଦେଇଥିଲି ମୁଁ ଗୋଟେ ଗୋଟା ରସୁଣ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଠି ଦେଖିପାରୁଥିବେ, ମୋର ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ବି ଟିକେ ଟିକେ ଛାଡ଼ିଗଲାଣି। ଆଉ ତାପରେ ମୁଁ ସେଠି ଗୋଳେଇକି ରଖିଥିବା ଚିକେନକୁ ଏଇଠି ମୁଁ ପକାଇ ଦେଇଛି। ଆଉ ତାପରେ ଏଇଠି ଚିକେନ୍ ପକାଇ ଦେଇ ସାରିଲା ପରେ ତାକୁ ଆମେ ଟିକେ ଭଲସେ କଷିଦେବା, କାହିଁକିନା ଭଲସେ ନ କଷିଲେ ଚିକେନ୍ର ଆଇଁଷ ପାଣିଟା ମରିବନି। ଆଉ ଚିକେନ୍ କଷିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଚିକେନ୍ଟାକୁ କଷିବେ। ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ କଷିଲେ ଚିକେନ୍ର ପାଣିଟା ବି ମରିଯାଏ ଆଉ ଚିକେନ୍ ଖାଇବା ପାଇଁ ବହୁତ ଭଲ ବି ଲାଗେ। ଆଉ ଚିକେନ୍ର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଚିକେନ୍ର ମସଲାଟା ବହୁତ ଭଲସେ କଷିବ ଆଉ ଚିକେନ୍ଟାକୁ ବି ବହୁତ ଭଲସେ କଷିବ, ତେବେ ଯାଇ ଚିକେନ୍ର ଟେଷ୍ଟଟା ଆପଣମାନେ ପାଇପାରିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଚିକେନ୍ ଏମିତି ଏପଟ ସେପଟ କରିକି କଷି ଦେଇ ସାରିଲା ପରେ ତାପରେ ତାକୁ ମୁଁ ଛାଡ଼ିଦେବି ଅଧଘଣ୍ଟେ ଭଲସେ କଷି ହେଇଯିବା ପାଇଁ। ଏଇଠି ଦେଖିପାରୁଥିବେ, ମୁଁ ଚୁଲିରେ ରୋଷେଇ କରୁଛି କିନ୍ତୁ ଜାଳ ବହୁତ ଧୀରେ ଦେଇଛି। ଆପଣମାନେ ଯଦି ଗ୍ୟାସ୍ରେ ରୋଷେଇ କରୁଛନ୍ତି ତ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ଅଧଘଣ୍ଟେ ପାଖାପାଖି ହେଇଗଲାଣି। ଏଇଠି ଦେଖନ୍ତୁ, ଚିକେନ୍ କଷାଟା ବି ବହୁତ ବଢ଼ିଆ ଭାବରେ ମୋର ହେଇଯାଇଛି ଆଉ ତେଲ ବି ତା'ର ବଢ଼ିଆ ଭାବରେ ଛାଡ଼ି ବି ଗଲାଣି। ଆଉ ଠିକ୍ ଏମିତି ଆପଣମାନେ ବି ଚିକେନ୍ରୁ ତେଲ ବାହାରିବା ପର୍ଯ୍ୟନ୍ତ ଚିକେନ୍କୁ ଭଲ ଭାବରେ କଷି ନେବେ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟରୁ ଭାଜିକି ରଖିଥିଲି ଆଳୁ। ଆଉ ତାପରେ ଏଇଠି ମୁଁ ଆଳୁ ପକାଇ ଦେଇ ସାରିଲା ପରେ ଚିକେନ୍ ସହିତ ଭଲସେ ମିକ୍ସ କରିକି ଏମିତି ଆଳୁକୁ ବି ଭଲ ଭାବରେ କଷି ଦେଇଛି, କାହିଁକିନା ଆଳୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ ଆମ ଘରର। ଆପଣମାନେ ଯଦି ଆଳୁ ଖାଆନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ତାପରେ ମୁଁ ସେଥିରେ ଦେଇ ଦେଇଥିଲି ଅଳ୍ପ ଗରମ ପାଣି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ନେଇପାରିବେ। ମୁଁ ଏଇଠି ଗରମ ପାଣି ଆଡ଼୍ କରିଛି। ଆଉ ଗରମ ପାଣି ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତାକୁ ଛାଡ଼ିଦେବା କିଛି ସମୟ ରେଷ୍ଟ ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ୟା ପରେ କ'ଣ ନେଇକି ଆସିବି ରେସିପି, ଆପଣମାନେ ଟିକେ ମୋତେ କମେଣ୍ଟରେ ଜଣାଇବେ। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ତରକାରୀଟା ବଢ଼ିଆ ଭାବରେ ଫୁଟି ଆସିଲାଣି ଆଉ ତା'ର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି ଆଉ ତା'ର କଲର୍ଟା ବି ମସ୍ତ ହେଇଛି। ଏଇଠି ଦେଖନ୍ତୁ, ତା'ର ଝୋଳଟା ବି ବଢ଼ିଆ ଭାବରେ, ମାନେ ବେଶୀ ପତଳା ବି ନାହିଁ, ବେଶୀ ମୋଟା ବି ନାହିଁ, ମିଡ଼ିୟମ୍ରେ ରହିଛି ଝୋଳଟା। ତ ଏଇଭଳି ଭାବରେ ଆପଣମାନେ ବି ଘରେ ବନାନ୍ତୁ। ଆଉ ତାପରେ ମୁଁ ଏଇଠି ଘରୋଇ କରିକି ରଖିଥିଲି ଗରମ ମସଲା ଗୁଣ୍ଡ, ସେଥିରେ ମୁଁ ଦେଇ ଦେଇଥିଲି ଗରମ ମସଲା ଗୁଣ୍ଡ। ଆଉ ତାପରେ ଛାଡ଼ି ଦେଇଥିଲି ମୁଁ ତାକୁ 5 ମିନିଟ୍। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୋର ରେଡ଼ି ହେଇଗଲାଣି ପୁରା ଲାଲ ଲାଲ ଘରୋଇ ମସଲା ଦେଶୀ ଷ୍ଟାଇଲ୍ ଚିକେନ୍ ଝୋଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ରହିଲି, ନମସ୍କାର, ଟାଟା।